ଟାଙ୍ଗୀ ଅପକାରୀ ପୋଲିସ ନାଚୁଣୀ ଜଙ୍ଗଲ ମଧ୍ୟରେ ଚଢ଼ଉ କରି 20 ଲକ୍ଷ ଟଙ୍କାରୁ ଅଧିକ ଦେଶୀ ମଦ ଜବତ କରିଛି। ଏହା ସହ ଜଣେ ଟ୍ରକ୍ ଚାଳକଙ୍କୁ ଗିରଫ କରିଛି। ଚୋରାମଦ ଚାଲାଣ ଅଭିଯୋଗରେ ଅବକାରୀ ପୋଲିସ ଗୋଟିଏ ଆଇଚର ଟ୍ରକ୍ ସହ ଆଉ ଗୋଟିଏ 407 ଟ୍ରକ୍ ଜବତ କରିଥିବା ଜଣାପଡ଼ିଛି। ଗତକାଲି ରାତିରେ ନୟାଗଡ଼ରୁ ବାଲୁଗାଙ୍କୁ ବିପୁଳ ପରିମାଣର ଚୋରା ଦେଶୀ ମଦ ଚାଲାଣ କରାଯାଉଥିବା ନେଇ ଖବର ପହଞ୍ଚିଥିଲା ଟାଙ୍ଗୀ ଅବକାରୀ ପୋଲିସ ନିକଟରେ। ପରେ ଚଳଚଞ୍ଚଳ ହୋଇ ଉଠିଥିଲା ଟାଙ୍ଗୀ ଅବକାରୀ ପୋଲିସ। ଅବକାରୀ ଇନ୍ସପେକ୍ଟର ଆଲୋକ କୁମାର ପ୍ରଧାନଙ୍କ ନେତୃତ୍ୱରେ ନାଚୁଣୀ ଷଣ୍ଢ ଛକ ନିକଟରେ ଦିନ 12:00ରୁ ଆରମ୍ଭ ହୋଇଥିଲା ଅପରେସନ। ନାଚୁଣୀ ଷଣ୍ଢ ଛକ ନିକଟରେ ଅବକାରୀ ପୋଲିସ ସହ ଫ୍ଲାଇଙ୍ଗ ସ୍କ୍ୱାଡ୍ର ପୋଲିସମାନେ ସାଧା ପୋଷାକରେ ଛପି ରହିଥିଲେ। ଖବର ମୁତାବକ ଦେଶୀ ମଦ ବୁଝେଇ 407 ଏବଂ ଆଇଚର ଟ୍ରକ୍ ଦୁଇଟି ନାଚୁଣୀ ଜଙ୍ଗଲରେ ପହଞ୍ଚିବା କ୍ଷଣି ଗାଡ଼ି ଦୁଇଟିକୁ ଘେରି ଯାଇଥିଲେ ଅବକାରୀ ପୋଲିସ। ତେବେ ଅନ୍ଧାରର ସୁଯୋଗ ନେଇ ଜଣେ ଟ୍ରକ୍ ଚାଳକ ଫେରାର ହୋଇଯାଇଥିବା ବେଳେ ଜଣେ ଟ୍ରକ୍ ଚାଳକକୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଅବକାରୀ ପୋଲିସ। ଜବତ କରି ଟ୍ରକ୍ ଦୁଇଟିକୁ ହେପାଜତକୁ ନେଇଥିଲା ଟାଙ୍ଗୀ ଅବକାରୀ ପୋଲିସ। ଗାଡ଼ି ଦୁଇଟିରେ 1400 ଚୋରା ପେଟି ଦେଶୀ ମଦ ରହିଥିବା ଅନୁମାନ କରାଯାଉଛି। ବାଲୁଗାଁ ଅଞ୍ଚଳର ଜଣେ ମଦ ବେପାରୀ ଚୋରାରେ ଏହି ମଦ ମଗାଇଥିବା ନେଇ ତଦନ୍ତ କରୁଛି ପୋଲିସ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏତେ ବିପୁଳ ପରିମାଣର ମଦ ମଗାଇଥିବା ଅନୁମାନ କରାଯାଉଛି। ତେବେ ସବିଶେଷ ତଥ୍ୟ ନେଇ ତଦନ୍ତ କରୁଛନ୍ତି ଅବକାରୀ ପୋଲିସ ଇନ୍ସପେକ୍ଟର। ତଦନ୍ତ ପରେ ସମସ୍ତ ଘଟଣା ଜଣାପଡ଼ିବ ବୋଲି କହିଛନ୍ତି ଅବକାରୀ ପୋଲିସ। ନିରାକରପୁର ବାଲୁଙ୍ଗେଶ୍ୱର ଓଡ଼ିଶା ମୋବାଇଲ ଟିଭି।